ଓଁ ନମଃ ଚଣ୍ଡିକାୟ। ଯା ଶ୍ରୀଂ ସ୍ୱୟଂ ସୁକୃତିନଂ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନଂ କୃତଧିୟଂ ହୃଦୟେଷୁ ବୁଦ୍ଧିଂ ଶ୍ରଦ୍ଧା ସତଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତଂ ସ୍ମ ପରିପାଳୟ ଦେବୀ ବିଶ୍ୱମ୍। ନମଶ୍ଚଣ୍ଡିକାୟ। ଆଜି ଆଶ୍ଵିନ କନ୍ୟା ମାସ 12 ଦିନ, ସେପ୍ଟେମ୍ବର 28 ତାରିଖ, ରବିବାର। ପୀଠଦେବୀଙ୍କର ଆଜି ସପ୍ତମୀ ପୂଜା, ମୃଣ୍ମୟୀ ଦେବୀଙ୍କର ଆଜି ବିଲ୍ୱାଧିବାସ। ଅନେକ କ୍ଷେତ୍ରରେ ପ୍ରଶ୍ନ ଆସେ ଯେ ବିଲ୍ୱଦେବୀଙ୍କର, ମୃଣ୍ମୟୀ ଦେବୀଙ୍କର ଆଜି କାହିଁକି ବିଲ୍ୱାଧିବାସ ହେବା ହେଲାବେଳେ ପୀଠଦେବୀଙ୍କର ଆଜି ସପ୍ତମୀ ପୂଜା କାହିଁକି ହେବ? ଗୋଟେ ଦିନ ଆଗରୁ ପୀଠଦେବୀଙ୍କ ଠାରେ ପୂଜା କାହିଁକି ହୁଏ? ଏହାର ସମାଧାନ ହୁଏ, ସମାଧାନ ହିଁ ତିଥି ଅନୁସାରେ ହେଇଥାଏ। ତିଥି, ପୀଠଦେବୀଙ୍କର ପୂଜା ରାତ୍ରି କାଳରେ ହୁଏ, ସନ୍ଧ୍ୟା ପରେ ହୁଏ। କାହିଁକି? ପୀଠଦେବୀ ଆମର ଦେବୀ ପୂଜା, ଦେବୀ ପୀଠମାନଙ୍କରେ ଏହାକୁ ତାନ୍ତ୍ରିକ ମତରେ ନିଆଯାଇଥାଏ। ତେଣୁ ତାନ୍ତ୍ରିକ ପୂଜା ସାଧାରଣତଃ ରାତ୍ରି କାଳରେ ହୋଇଥାଏ। କାମ ଆମର ଭାରତବର୍ଷର ମୂଳ ଦେବୀ ଆସାମର କାମାକ୍ଷୀ ଦେବୀଙ୍କର ମୂଳ ଦେବୀ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ କାମାକ୍ଷୀ ଏବଂ ପଶ୍ଚିମବଙ୍ଗର ଦକ୍ଷିଣ କାଳୀ, ଏହିପରି ପୁରାତନ ପୀଠଦେବୀ ମାନଙ୍କରେ ତାନ୍ତ୍ରିକ ମତରେ ପୂଜା କରାଯାଇଥାଏ। ଏବଂ ତାନ୍ତ୍ରିକ ମତରେ ପୂଜା କଲେ ସନ୍ଧ୍ୟାବେଳେ ଯେଉଁ ତିଥି ଚାଲିଥାଏ, ଯେଉଁ ତିଥି ସନ୍ଧ୍ୟାବେଳେ ଚାଲିଥାଏ, ସୂର୍ଯ୍ୟାସ୍ତ ସମୟରେ ଆସେ, ରାତ୍ରି ନିଶାର୍ଦ୍ଧ କାଳ ପର୍ଯ୍ୟନ୍ତ ବ୍ୟାପେ, ସେଇ ଦିନ ସେଇ ସନ୍ଧ୍ୟାରେ ହିଁ ପୀଠଦେବୀମାନଙ୍କର ସେଇ ପୂଜା ହୁଏ। ମାନେ ଆଜି ସପ୍ତମୀ ତିଥି ସନ୍ଧ୍ୟା 12ଟା, ଆପଣ ଷଷ୍ଠୀ, ହଁ, 12ଟା ପରେ ଆସୁଅଛି। ଦିନ 12ଟା ପରେ ଆସୁଥିବାରୁ, କାଲି ଦିନ ପର୍ଯ୍ୟନ୍ତ ବ୍ୟାପୁଥିବାରୁ, ପୁରା ନିଶାକାଳ, ସମ୍ପୂର୍ଣ୍ଣ ରାତ୍ରିକାଳ ସପ୍ତମୀ ତିଥି ଚାଲୁଥିବାରୁ ଆଜି ପୀଠଦେବୀମାନଙ୍କରେ ସପ୍ତମୀ ପୂଜା ଅନୁଷ୍ଠିତ ହେବ। ମୃଣ୍ମୟୀ ଦେବୀଙ୍କର ପ୍ରାତଃ ପୂଜା, ଯେଉଁ ମୃଣ୍ମୟୀ ଦେବୀ ପୂଜା ହେଇଥାଏ, ସନ୍ଧ୍ୟାରେ ପୂଜା ନଥାଏ। ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟାପିପାରେ, ରାତ୍ରି ପର୍ଯ୍ୟନ୍ତ ବ୍ୟାପିପାରେ, କିନ୍ତୁ ପୂଜାର ଆରମ୍ଭ ସକାଳ ବେଳା ହୁଏ, ପୂର୍ବାହ୍ନରେ ହୁଏ। ପୂର୍ବାହ୍ନରେ ଯେଉଁ ତିଥି ଚାଲେ, ଆଜି ପୂର୍ବାହ୍ନରେ ଷଷ୍ଠୀ ତିଥି 12 ଦିନ ଦିବସ 12ଟା ପର୍ଯ୍ୟନ୍ତ ଅଛି ପାଖାପାଖି। ମତାନ୍ତରରେ ସମୟର ପାର୍ଥକ୍ୟ ଅଛି ବିଭିନ୍ନ ପଞ୍ଜିକାର ମତ ଅନୁସାରେ, କିନ୍ତୁ ପାଖାପାଖି 12ଟା ପର୍ଯ୍ୟନ୍ତ ଷଷ୍ଠୀ ତିଥି ଚାଲୁଅଛି। ତେଣୁ ଯେହେତୁ ପୂର୍ବାହ୍ନରେ ପୂଜା ଅନୁଷ୍ଠିତ ହେଉଛି, ତେଣୁ ପୂର୍ବାହ୍ନରେ ଷଷ୍ଠୀ ତିଥି ଥିବାରୁ ଆଜି ମୃଣ୍ମୟୀ ଦେବୀଙ୍କ ପାଖରେ ବିଲ୍ୱାଧିବାସ ହେଉଅଛି। ପୀଠଦେବୀଙ୍କ ପାଖରେ 12ଟା ପରେ ବା ସନ୍ଧ୍ୟାରେ ପୀଠଦେବୀଙ୍କ ପାଖରେ ସପ୍ତମୀ ତିଥି ଚାଲୁଥିବାରୁ ବା ସପ୍ତମୀ ତିଥି ଥିବାରୁ ପୀଠଦେବୀଙ୍କ ପାଖରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଅଛି। ଏହାର ମୁଖ୍ୟ ତାତ୍ପର୍ଯ୍ୟ ହିଁ ଏହା। ଏଇଥିପାଇଁ ଗୋଟେ ଦିନ ଆଗ ପଛ ହେଇଥାଏ ରାତ୍ରି ପୂଜା, ଦିନ ପୂଜା। ଯେଉଁ ସମୟରେ ଯେଉଁ ପୂଜା ହେବା କଥା ବା ହୁଏ, ସେହି ସମୟର ତିଥି ଅନୁସାରେ ଆମେ ପୂଜା କରିବା ଉଚିତ। ତାହା ହିଁ ହେଇଥାଏ।